ନବୀନ ବାବୁ ମାନେ ବାହାରେ ବଢ଼ିଛନ୍ତି, ଇଂରେଜୀରେ ବଢ଼ିଛନ୍ତି, ଡୁନରେ ବଢ଼ିଛନ୍ତି, ତାଙ୍କର ଟିକେ ସ୍ଲିପ୍ କରିବ। ଗୋପବନ୍ଧୁ ବିଷୟରେ ସେ କ'ଣ ଜାଣନ୍ତି? ସେ ତ ସେଆଡ଼ୁ ଟେକା ହେଇ ଆସି ଥୁଆ ହେଲେ, ଏଇନା ବି ସେମିତି ଟେକା ହେଇ ସେ ବାହା ହାତରେ ଦସ୍ତଖତ କରି ଚଲେଇଛନ୍ତି। ତେଣୁ ସେ ସୁଆଣ୍ଡ କହିଲେ ଚଳିବ, ନହେଲେ ଆଉ କ'ଣ କଣ୍ଡ କହିଲେ ବି ଚଳିବ। ତେଣୁ ସେ ତାଙ୍କ ପାଇଁ କିଛି ସେଇଟାକୁ ନୁହଁ। ବାଡ଼ିପଡ଼ା ବାଡ଼ିପଡ଼ାକୁ ବାଡ଼ିପଡ଼ା ଏମିତି ହୁଏ, ଆମର ସ୍ଲିପ୍ କରେ, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। ଆଚିଭମେଣ୍ଟ ଲୋକ କାମ ହେଉଛି ନା ନାହିଁ ଦେଖିବା କଥା।